ଜୟ ଜଗନ୍ନାଥ ସାଙ୍ଗମାନେ, ଝୁନା ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଇଟି ଗଛର ରିପୋର୍ଟିଂ ଭିଡ଼ିଓ ନେଇ ଆସିଛି, ଗୋଟିଏ ପଦ୍ମ ଆଉ ଗୋଟିଏ କଇଁ ଫୁଲର। ପ୍ରଥମେ ଦେଖନ୍ତୁ ଗଛର କଣ୍ଡିସନ୍ କିପରି ଅଛି। ବହୁତ ବର୍ଷା ଲାଗି ଗଛ ମୂଳରେ ଶିଉଳି ଲାଗିଯାଇଛି ଏବଂ କିଛି ପତ୍ର ପାଚି ଯାଇଛି ଏବଂ ପୋଚରି ମଧ୍ୟ ଯାଇଛି। ଆସନ୍ତୁ ମାଟି ପ୍ରସ୍ତୁତ କରିବା। ପ୍ରଥମେ ମାଟିକୁ କାଦୁଅ କରି ଭଲ ଭାବରେ ଚକଟି ଦେବା। ଗଛ ମୂଳରୁ ପଚି ଯାଇଥିବା ପତ୍ର ଏବଂ ଶିଉଳିକୁ କାଢ଼ି ପରିଷ୍କାର କରିଦେବା। ମାଟି ଅଳ୍ପ ଥିବାରୁ ଗଛର ଗ୍ରୋଥ୍ ଠିକ୍ସେ ହୋଇପାରୁନାହିଁ, ଯାହାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଗଛର ପତ୍ର ଛୋଟ ଛୋଟ ମଧ୍ୟ ହେଇଯାଉଛି। ଏଇଥିପାଇଁ ଆଉ ଏକ ବଡ଼ ପାତ୍ରକୁ ରିପୋର୍ଟ କରୁଛୁ। ପ୍ରଥମେ ପଦ୍ମ ଗଛକୁ ରିପୋର୍ଟ କରିବା। ଦେଖିପାରୁଥିବେ ଏହାର ଚେର କେତେ ବଡ଼ ବଡ଼ ଓ ଗଣ୍ଠି ଗଣ୍ଠି ହୋଇ ବଢ଼ିଯାଇଛି। ଆଉ ଏକ ବଡ଼ ପାତ୍ର ନେବା, ତଳେ ଅଳ୍ପ କିଛି ମାଟି ଦେବା ଏବଂ ତା ଉପରେ ପଦ୍ମମୂଳକୁ ଏହିଭଳି ଭାବରେ ଥୋଇ ତା ଉପରେ ଆଉ ମାଟି ଦେଇ କଭର୍ କରିଦେବା। ଏବେ ଆସନ୍ତୁ କଇଁ ଗଛକୁ ରିପୋର୍ଟ କରିବା। ଗୋଟିଏ ପାତ୍ରରେ ଦୁଇଟି କଇଁ ଗଛ ରହିଥିବାରୁ ଅଳ୍ପ ମାଟି ପାଇଁ ଦୁଇଟି ଗଛ ଭଲ ଭାବରେ ବଢ଼ିପାରିଲା ନାହିଁ। ଦେଖନ୍ତୁ ଗୋଟିଏ ଗଛର କଣ୍ଡିସନ୍ ବହୁତ ଭଲ ଅଛି ଏବଂ ଆଉ ଗୋଟେର ଗ୍ରୋଥ୍ ହୋଇପାରୁନାହିଁ। ସେଇଥିପାଇଁ ଦୁଇଟି ପାତ୍ରରେ ଦୁଇଟା ଯାକ ଗଛ ଅଲଗା ଅଲଗା କରି ଲଗାଇବା। ଯେଉଁ ଗଛର ଗ୍ରୋଥଟି ଭଲ ଅଛି ସେହି ଗଛରେ ଗୋଟିଏ ଫୁଲ ଫୁଟିଥିଲା, ଆପଣ ଦେଖିପାରୁଥିବେ। ଦୁଇଟି ଯାକ ପଟ୍ରେ ଏହିଭଳି ଭାବେ ଦେଇ ମାଟି ଦେଇ ଗଛ ଦୁଇଟି ଲଗାଇବେ। ଆଉ ଗୋଟିଏ ବଡ଼ ପଟ୍ରେ ଦୁଇଟି ଯାକ କଇଁ ଗଛକୁ ରଖିଦେବା ଏବଂ ଆଉ ଗୋଟିଏ ପଟ୍ରେ ପଦ୍ମ ଗଛକୁ ରଖିବା। ଏହାପରେ ପଟ୍ରେ ପାଣି ଧୀରେ ଧୀରେ ସାଇଡ଼୍ ସାଇଡ଼୍ରେ ଦେଇ ଫୁଲ୍ କରିଦେବା। ପ୍ରଥମେ ପାଣି ଦେଲେ ଟିକେ ଗୋଳିଆ ଦେଖାଯାଏ। 2ରୁ 3 ଘଣ୍ଟା ପରେ ଏହା ତଳେ ଗୋଳିଆ ପାଣି ବସିଯିବ ଏବଂ ଉପରକୁ ପରିଷ୍କାର ପାଣି ରହିଯିବ। ପାଣି ମଧ୍ୟ ପରିଷ୍କାର ଦେଖାଯିବ। ଆଗରୁ କଇଁ ଫୁଲ ଫୁଟିଥିଲା, ସେଥିପାଇଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି। ଏବେ ପଦ୍ମର ଫୁଲ ଫୁଟିଲେ ମୁଁ ଆପଣଙ୍କ ସହ ସେୟାର କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଯଦି ଆଉ କିଛି ଫୁଲ ଗଛର ରିପୋର୍ଟିଂ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।